ଶୁଖିଲା ଶ୍ରାବଣ କେଉଁଠି ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆଉ କେଉଁଠି ମରୁଡ଼ି ପରିସ୍ଥିତି ଦେଖାଗଲାଣି। କେଉଁଝର ଜିଲ୍ଲାର ଭାତହାଣ୍ଡି ଭାବେ ପରିଚିତ ହାଟଡି ବ୍ଲକରେ ଚିନ୍ତାରେ ଚାଷୀକୁଳ। ବ୍ଲକର 40 ଭାଗ ଚାଷ ଜମି ସାଳନ୍ଦୀ କେନାଲ ଦ୍ୱାରା ଜଳସେଚିତ ହେଉଥିବା ବେଳେ 60 ଭାଗ ଜମି ଅଣ ଜଳସେଚିତ। ବ୍ଲକର ମୋଟ 18,645 ହେକ୍ଟର ଧାନ ଚାଷ ଜମି ମଧ୍ୟରୁ ମାତ୍ର 7,000 ହେକ୍ଟର ଚାଷ ଜମିରେ କେନାଲ ପାଣି ଦ୍ୱାରା ଚାଷ କାମ ଆରମ୍ଭ ହୋଇଛି। ହାଟଡି ବ୍ଲକର 70 ଭାଗ ଚାଷ ଜମି ପଡ଼ିଆ ପଡ଼ିଛି, ତେଣୁ କିପରି ଚାଷ କାମ କରିବେ ସେ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀକୁଳ। ତ ଦେଖୁଛନ୍ତି ବର୍ଷା ତ ହେଉନି, କାଦୁଅ ତ ହେଇପାରୁନି, ତଳା ଯାହା ପକେଇଛୁ ଶୁଖିଗଲାଣି, ଆଉ ଫେଣି ତଳା ପକେଇ ଚାଲିଛୁ, ଆଉ ବର୍ଷା ତ ହେଉନି। ତଳି ଦୁଇଥର ତିନିଥର ଲେଖା ପକେଇଲୁଣି, କିଣିକି ଆଣିକି 2,000 ପ୍ୟାକେଟ୍ ଦେଇକି ପକଉଛୁ, ହେଇପାରୁନି, କ'ଣ କରିବୁ। ହାଟଡି ବ୍ଲକ କହିବାକୁ ବୁଝିଲେ ଏଠି ଚାଷ ଧାନ ଚାଷ ହିଁ ମୁଖ୍ୟ। ଏଠି ଭାତହାଣ୍ଡି କହିବାକୁ ଗଲେ ହାଟଡି ବ୍ଲକ ହିଁ ଧାନ ଚାଷର ମୁଖ୍ୟ ହେଇଥିବାରୁ ଭାତହାଣ୍ଡି, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ଯାହା କେମିତି ହେଉଛି, କେଉଁଠି କିଏ କେମିତି ଖଣ୍ଡେ ଖଣ୍ଡେ ତଳା ପକେଇଛନ୍ତି। ଆମର ଏଇ ସାସଙ୍ଗ ଗାଁଟା ଇରିଗେଟେଡ଼ ଜାଗା ନୁହେଁ, ଆମ ପାଣି ଏଠି ମାଡ଼ୁନି, ଆମେ ଚାଷ କରିପାରୁନି। ହଜାର ହଜାର ହେକ୍ଟର ଜମି ଏପର୍ଯ୍ୟନ୍ତ ସୁଦ୍ଧା କିଛି ହେଇପାରୁନି, ଚାଷ ହେଇପାରୁନି, ଯାହା ଖଣ୍ଡେ ଖଣ୍ଡେ ତଳା ପକେଇଦେଲେ ସେ ବର୍ଷା ଅଭାବରୁ ସିଏ ବି ମରିଗଲାଣି। ବର୍ତ୍ତମାନ ସୁଦ୍ଧା ଚାଷୀମାନେ ଧାନ ରୁଆ ପୋତା ସାରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ତଳି ପଡ଼ିପାରୁନି। କିଛି ଚାଷୀ ଧାନ ତଳି ପକାଇଥିଲେ ବି ନିଅଣ୍ଟିଆ ବର୍ଷା ଓ ପ୍ରବଳ ଖରା ଯୋଗୁଁ ତାହା ନଷ୍ଟ ହୋଇଯାଇଛି। ବ୍ଲକର ବଞ୍ଚ, ସାସଙ୍ଗ, ଅକରୁଆ, ପଞ୍ଚଗୋଛିଆ ଆଦି ପଞ୍ଚାୟତରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ବ୍ଲକରେ 164 ଉଠା ଜଳସେଚନ ପ୍ରକଳ୍ପ ଥିଲେ ବି ମାତ୍ର ହାତଗଣତି କିଛି ପ୍ରକଳ୍ପ କାର୍ଯ୍ୟକ୍ଷମ ଥିବାବେଳେ ଅନ୍ୟ ସବୁ ଅଚଳ। ଆଗକୁ ବର୍ଷା ନହେଲେ ଚାଷୀମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି କୃଷି ବିଭାଗର ଅଧିକାରୀ। ଚାଷ ପ୍ରତି ଆଗ୍ରହ ପ୍ରକାଶ କଲେ ବି ବର୍ଷା ଲୋଚକାଳି ଖେଳୁଛି, ଏମିତିକି 2 ମାସ ଧରି କଳାହାଣ୍ଡିଆ ମେଘ ଉଠାଉଛି, ପାଣି ଠୋପେ ବିଲର ନ ପଡ଼ିଲେ ଗଲା, ଯାହାଫଳରେ କି ବାରମ୍ବାର ଆମେ ଚାଷ ପାଇଁ ଯେତେ ପ୍ରକାର ବ୍ୟବସ୍ଥା କଲେ ବି ଜଳର ଅଭାବ ଏବଂ ଜଳର ଅଭାବ ସଙ୍କଟ ଦୂରୀଭୂତ ହୋଇପାରୁନାହିଁ, ହଳ ହୋଇପାରୁନାହିଁ। ଏମିତିକି ଯେଉଁ ଯେମିତି ପାଣି ପାଖ ଭଲ ମନ୍ଦ ପୋଖରୀ ପାଖ ଦେଖିକି ଚାଷବାସ କରିବାକୁ ଆରମ୍ଭ କଲାବେଳକୁ ତଳି ପକାଇବାକୁ ଚେଷ୍ଟା କଲାବେଳକୁ ତାହା ବି ବାରମ୍ବାର ଶୁଖିଯାଉଛି, ଆଉ ମରୁଡ଼ିର ଆଶଙ୍କା ଭିତରେ ମଣିଷ ଛଟପଟ ହୋଇକି ମରିବା କଥା। ଯେଉଁ ବିଲରେ ଏବେ ରୁଆ ପୋତା ସରିବା କଥା ସେହି ବିଲରେ ଏବେ ଗୋରୁ ଚରୁଛନ୍ତି, ତେଣୁ ସରକାର ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେବାକୁ ଦାବି ହେଉଛି। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।